ବାତ୍ୟା ପାଇଁକା ଚିନ୍ତିତ ଅଛନ୍ତି କି? ଜମାରୁ ହୁଅନ୍ତିନି, କାହିଁକିନା ସମସ୍ତଙ୍କ ଚିନ୍ତା ଚିନ୍ତାମଣି କାଳିଆ ସାଆନ୍ତ ନେଇସାରିଲେଣି। କେମିତି ଜାଣିଛନ୍ତି? ସଦାବେଳେ ନାଲି ଆଉ ହଳଦିଆ ରଙ୍ଗର ବାନା ଉଡ଼ିଥାଏ, ଧଳା ରଙ୍ଗର ବାନା ବହୁତ କମ୍ ଉଡ଼ିଥାଏ। କିନ୍ତୁ କାଳିଆ ସାଆନ୍ତଙ୍କ ଶ୍ରୀମଥା ଉପରେ ଆଜି ଧଳା ରଙ୍ଗର କାଳିଆ ସାଆନ୍ତଙ୍କ ଇଚ୍ଛାରେ ଆଜି ଉଡ଼ିଛି। ଆଉ ଏହା ଆଶା ଅଛି କି ଧଳା ରଙ୍ଗ ହେଲା ଶାନ୍ତିର ପ୍ରତୀକ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଜି ମହାପ୍ରଭୁଙ୍କ ଶ୍ରୀମଥା ଉପରେ ହନୁମାନଙ୍କ ପାଖରେ ଆଳତି ହେଲା, ବାତ୍ୟାକୁ ଦୁର୍ବଳ କରିବା ପାଇଁକା ପ୍ରାର୍ଥନା ହେଲା। ଆଉ ସବୁଠୁ ବଡ଼ ଜିନିଷ ଜାଣିଛନ୍ତି, ଏପଟେ ବାନା ଉଡ଼ିଲା, ବାନା ଉପରୁ ବାନ୍ଧିଲା ବେଳେ ଗୋଟେ ଯୋଡ଼େ ବାନା ବି ହାତରୁ ଆଜି ଗଳି ପଡ଼ିଛି। କୁଆଡ଼େ ଯାଇଛି, କେଉଁଠି ପଡ଼ିଛି, ଆଗାମୀ ଦିନରେ ଆମେ ଜାଣିବା। ଏତି ଭାବରେ ଆଜି ବାନା ଉଡ଼ୁଛି ଧବଳ, ବାତ୍ୟା ହେବ ଦୁର୍ବଳ। ତେଣୁକରି ସମସ୍ତେ ଏକଜୁଟ ହୋଇକି କାଳିଆ ସାଆନ୍ତଙ୍କ ଶ୍ରୀଚରଣକୁ ଯିବା, ପ୍ରାର୍ଥନା କରିବା ଆଉ ସେଇ ରାତିଟା ଘରେ ରହିବା ଆଉ ମହାପ୍ରଭୁଙ୍କ ଶ୍ରୀଚରଣ ଯାଇ ପ୍ରାର୍ଥନା କରିବା। କ'ଣ ପ୍ରାର୍ଥନା କରିବା? ଏଇଆ ପ୍ରାର୍ଥନା କରିବ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ଯଦି ନ ରଖିବ ଭାସିଲି, ଶୁଣି ହୁଅ ଚିନ୍ତା। ମହାପ୍ରଭୁ ପ୍ରସନ୍ନ ହେଇଯିବେ, କାହିଁକିନା ମହାପ୍ରଭୁ ନା ଚିନ୍ତା।